ହଁ ବସନ୍ତୁ ମ୍ୟାଡ଼ାମ୍ ମ୍ୟାଡ଼ାମ୍ ଭଲ କାମ ଆଉ ଏତିମିରେ ମୋତେ ବାହାର କରିକି ଆଣିଛନ୍ତି ମୋତେ ଭଲ ଜାଗାରେ ଖାଇବା ପିଇବାକୁ ପାଇନି ନାହିଁ ମୋତେ ଆଣିକି ରଖିବେ ବୋଲି ନେଉଛନ୍ତି ମୁଁ ଆଶୀର୍ବାଦ ଦେଉଛି ଭଗବାନ ଭଲ ଶୀତର ମାନେ ଏଇ ଲୁଗା ଇଏ ଖାଲି ପିନ୍ଧିକି ରହେ ଆଉ ଭଲ ଜାଗାରେ ମୋତେ ରଖିବେ ଖାଇବା ପିଇବାକୁ ଦେବେ ମୁଁ ଖୁସି ହେଉଛି ବହୁତ ମାନେ ମୁଁ ବହୁତ ଖୁସି ଅଛି ମୋତେ ଆଇସେ ସାର ନେଇକି ଯାଉଛନ୍ତି ଭଲ ଜାଗା ରଖିବେ ମୁଁ ବହୁତ ଖୁସି ଅଛି ମୁଁ ତାଙ୍କୁ କଲ୍ୟାଣ କରୁଛି ଭଲରେ ସେମାନେ ରହିବେ ସେ ବୃଦ୍ଧା ଜଣକ ବହୁତ ଅସହାୟ ଲୋକ ଥିଲେ ସେ ବହୁତ ସମୟରେ ହଇରାଣ ହୁଅନ୍ତି ଖାଇବା ପିଇବା ପାଇଁ ତାଙ୍କୁ ବହୁତ ଲୋକ ବି ସାହାଯ୍ୟ କରନ୍ତି ଆଉ ଦୀର୍ଘ ଦିନ ଭଳିଆ ହଇରାଣ ହେବା ପରେ ମିଡ଼ିଆ ମାଧ୍ୟମରେ ଆଉଟ୍ ହେଲା ତାପରେ ଲୋକମାନେ ମଧ୍ୟ ତାର ଅବସ୍ଥା ଦେଖି ସ୍ଥାନୀୟ ଆଇଆଇସିଙ୍କୁ ଜଣାଇଲେ ବିଞ୍ଜାରପୁର ଆଇଆଇସିଙ୍କୁ ସେ ତାର ତତ୍ତ୍ୱାବଧାନ କରିବା ପାଇଁ ତାକୁ ନେଇ ସେ ଯେଉଁ ସଂସ୍ଥା ନିରାଶ ସୁଧାର ଗୃହକୁ ସେ ପଠାଇଲେ ତେଣୁ ଏଇ ଯେଉଁ ଜିନିଷ ସେ କଲେ ଏଇଟା ଅତି ପ୍ରଶଂସନୀୟ କଥା ଯାହାକି ଅଞ୍ଚଳରେ ଯାହା ହେଉ ଏଇଭଳି ଭାବରେ ପୋଲିସ ଅଫିସର କାମ କରିବା ଉଚିତ ଯାହାକୁ କି ସମସ୍ତେ ଧନ୍ୟବାଦ ଦେଉଛନ୍ତି ଏଥିପାଇଁ ମୁଁ ବହୁତ ବି ଖୁସି ମୁଁ ଖାକି ପୋଷାକ ମାନବିକତାର ମାନେ ଇଏ ଦେଖାଇଛନ୍ତି ସେ ନିଶ୍ଚିତ ଭାବରେ ଆଉ ତେଣୁ ତାଙ୍କୁ ବି ଧନ୍ୟବାଦ ବାରମ୍ବାର ଆମେ ପୁଣି ଦେଉଛୁ ନିଶ୍ଚିତ ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟ ପ୍ରାୟ ପୋଲିସବାଲା ତ ଏଭଳି ନଜର ଦିଅନ୍ତି ନାହିଁ ତଥାପି ଯାହା ହଉ ଆମର ଯେଉଁ ନୂଆ ଆଇଆଇସି ଆସିଛନ୍ତି ବିଞ୍ଝାରପୁର ସେଇଟା ବହୁତ ଭଲ କାମ କରିଛନ୍ତି ହସିବ ପରିବାର ହସିବ ସଂସାର ଭାବରେ ଭାବରେ ଭାଗବତ ଭାବରେ ଭାବରେ ଭାଗବତ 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 ପ୍ରତିଦିନ ସକାଳ 6ଟାରେ ମନରେ କୋହ ଓ କ୍ରୋଧ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30